ରାଜହଂସୀ ପରି ଢଳ ଢଳ ଚାଲି ଆଉ ଗୋଲାପୀ ଓଠ ସତେ ଯେମିତି ତୁମ ପ୍ରେମରେ ମତେ ମଧୁଆଲା କରିଦେଇଛି। ସତରେ ସେଦିନ ମେଡିକାଲ କ୍ୟାମ୍ପସରେ ଦେଖିଲା ପରେ ମୁଁ କେବଳ ଦିନ ରାତି ତୁମ କଥା ଭାବୁଛି। ଆଚ୍ଛା ସତରେ ଡାକ୍ତର ବାବୁ ସତରେ ନା ତମେ ବହୁତ ହ୍ୟାଣ୍ଡସମ୍ ପୁଅ ଭାଗ୍ୟରେ ଥିଲେ ମିଳେ। ଆରେ ଭାଗ୍ୟର ଥିଲା କ'ଣ ମୁଁ ତ ତୁମ ହାତ ପାଆନ୍ତାରେ ସତରେ ନେନା ତୁମ ବିନା ମୁଁ ବଞ୍ଚି ପାରିବିନି। ଆଇ ଲଭ୍ ୟୁ ନେନା ଆଇ ଲଭ୍ ୟୁ ଆଇ ଲଭ୍ ୟୁ ଆଇ ଲଭ୍ ୟୁ। ତମକୁ ଦେଖିଲା ଦିନ ଠାରୁ ମୋ ଛାତିର କାନଭାସରେ ମୁଁ ତମରି ପ୍ରତିଛବି ଆଙ୍କି ସାରିଛି। ମୋ ମନ ମନ୍ଦିରରେ ମୁଁ ତମରି ନାଁ ଲେଖି ସାରିଛି। ସତରେ ରିଏଲି ତମେ ମତେ ଭଲ ପାଅ? ୟେସ୍ ଆଇ ଲଭ୍ ୟୁ ରୋହନ ଆଇ ଲଭ୍ ୟୁ।